ଆଜି ପଢ଼ିବା ଆତଙ୍କବାଦ ବା ଟେରୋରିଜିମ୍। ଟେରୋରିଜିମ୍ ମାନେ କ'ଣ ନା ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ଖେଳିଯିବ। ଜଣେ ଜଣେ ବମ୍ ବିସ୍ଫୋରଣ କରିବେ ବା ବୋମା ବିସ୍ଫୋରଣ କରିବେ। କେଉଁ ଜାଗାରେ ନା ପବ୍ଲିକ୍ ପ୍ଲେସ୍, ସର୍ବସାଧାରଣ ଜାଗାରେ, ଯେମିତି ରେଲୱେ ଷ୍ଟେସନ୍ ଆଉ ଯେଉଁଠି ମେଳା ପୂଜା ପର୍ବପର୍ବାଣି ହେଉଥିବ, ଯେଉଁଠି କୌଣସି ଯାନିଯାତ୍ରା ହେଉଥିବ ଆଉ ନିରୀହ ସରଳ ଲୋକମାନେ ସେଠି ରୁଣ୍ଡ ହେଇଥିବେ, ସେଠି ଯାଇକି ବମ୍ ବ୍ଲାଷ୍ଟ ହେବ ବା ବୋମା ବିସ୍ଫୋରଣ ହେବ, ଅତର୍କିତ ଆକ୍ରମଣ ହେବ ଗୁଳି ବନ୍ଧୁକରେ। ସେଇଟାକୁ କହୁଛନ୍ତି ଆତଙ୍କବାଦ। ସାରା ବିଶ୍ୱରେ ଏବେ ଆତଙ୍କବାଦ ଅକ୍ଟୋପସ୍ ର ମାନେ କବଳରେ କବଳିତ ହେଲା ଭଳିଆ ବର୍ତ୍ତମାନ ସାରା ବିଶ୍ୱକୁ ଗ୍ରାସ କରିଛି ଆତଙ୍କବାଦ, ଯେଉଁଥିରେ ପୃଥିବୀର ସମସ୍ତ ଦେଶ ଅଳ୍ପ ବହୁତେ ମାନେ କ୍ଷତି ସେମାନଙ୍କର ହେଇଛି। ସବୁ ରାଷ୍ଟ୍ରର କେଉଁଠି ଧନ ଜୀବନ ନଷ୍ଟ, ତ କେଉଁଠି ମାନେ କଳକାରଖାନା, ରାଜଧାନୀ, ବଡ଼ ବଡ଼ ସହର, ସେଗୁଡ଼ାକୁ ଆଖି ଆଗରେ ରଖିକି ଆତଙ୍କବାଦୀ ଗୋଷ୍ଠୀମାନେ କ'ଣ କରୁଛନ୍ତି, ଧ୍ୱଂସର ତାଣ୍ଡବ ଲୀଳା ମାନେ ରଚୁଛନ୍ତି। ଠିକ୍ ଅଛି, ଆମେ ପ୍ରଥମେ ବୁଝିବା ଆତଙ୍କବାଦ କ'ଣ, ଏହା କାହାକୁ କୁହାଯାଏ, କେମିତି ହେଇଥିଲା। ସେ କହୁଛି ଅର୍ଥ ଓ ପ୍ରକୃତି। ଆତଙ୍କବାଦର ଅର୍ଥ କ'ଣ ଆଉ ତା ପ୍ରକୃତି କ'ଣ। ଠିକ୍ 108 ବର୍ଷ ବ୍ୟବଧାନରେ ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇଟି ବୃହତ ବିସ୍ଫୋରଣ ଘଟିଥିଲା। ପ୍ରଥମଟି ଘଟିଥିଲା 1893 ମସିହା ସେପ୍ଟେମ୍ବର 11 ତାରିଖରେ। ଏହି ଦିନ ଆମେରିକାସ୍ଥ ଚିକାଗୋ ସହରରେ ଅନୁଷ୍ଠିତ ବିଶ୍ୱ ଧର୍ମ ସଂସଦ ୱାର୍ଲଡ ପାର୍ଲିଆମେଣ୍ଟ ଅଫ୍ ରିଲିଜିଅନ୍ସରେ ଭାଷଣ ଦେଇ ଭାରତ ଓ ହିନ୍ଦୁ ଧର୍ମର ମହାନତା ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ଆମେରିକୀୟମାନଙ୍କ ସମେତ ସମଗ୍ର ବିଶ୍ୱବାସୀଙ୍କ ଧର୍ମୀୟ ସଂକୀର୍ଣ୍ଣତାର ପରଦା ଖୋଲି ଦେଇଥିଲେ ଭାରତର ଗୈରିକ ତରୁଣ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ଯେଉଁ ଚିକାଗୋ ଧର୍ମ ସମ୍ମିଳନୀରେ ସମସ୍ତଙ୍କ ଆଖି ଖୋଲି ଦେଇଥିଲେ ଏହି ଆତଙ୍କବାଦ ଉପରେ ଆଲୋକପାତ କରି। ସହରସ୍ଥ ବିଶ୍ୱ ବାଣିଜ୍ୟ କେନ୍ଦ୍ର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ର ବହୁତଳ ବିଶିଷ୍ଟ ପ୍ରାସାଦକୁ ବିସ୍ଫୋରଣ ଦ୍ୱାରା ଧ୍ୱଂସ କରାଇଥିଲା ଅଲ୍-କାଏଦାର କୁଖ୍ୟାତ ଆତଙ୍କବାଦୀ ନେତା ଓସାମା ବିନ୍ ଲାଡେନ୍। ସେ କ'ଣ ହେଲା, ପ୍ରଥମେ ହେଇଥିଲା 1893 ମସିହା ସେପ୍ଟେମ୍ବର 11 ତାରିଖରେ। ତାର 108 ବର୍ଷ ପରେ 2001 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ନ୍ୟୁୟର୍କ ସହରରେ ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟର ଥିଲା, WTO ବା WTC, ସେଠି କ'ଣ ହେଲା ନା ବମ୍ ପକେଇକି ଉଡ଼େଇ ଦେଇଥିଲେ 110 ତାଲା ବିଶିଷ୍ଟ ଅଟ୍ଟାଳିକାକୁ ଅଲ୍-କାଏଦାର କୁଖ୍ୟାତ ଆତଙ୍କବାଦୀ। ତାଙ୍କ ନାଁ ହେଉଛି ଓସାମା ବିନ୍ ଲାଡେନ୍। ଲାଡେନ୍ କ'ଣ କରିଥିଲା, ଆମେରିକାର ନ୍ୟୁୟର୍କ ସହରକୁ ଯାଇ ସେହି ଅଟ୍ଟାଳିକାରୁ ପ୍ରବେଶ କରି ବମ୍ ବ୍ଲାଷ୍ଟ କରିଥିଲା ବା ବୋମା ବିସ୍ଫୋରଣ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକାର ଧର୍ମ ଓ ସଂସ୍କୃତିଗତ ଅହଙ୍କାର ଭାଙ୍ଗିଥିବା ବେଳେ ଦ୍ୱିତୀୟ ବିସ୍ଫୋରଣରେ ତାହାର ଅର୍ଥନୈତିକ, ରାଜନୈତିକ, ସାମରିକ ଓ ଗୋଇନ୍ଦା ଅହଙ୍କାର ପତନ ଘଟିଲା। ଯେଉଁ ବିଶ୍ୱରେ ସବୁଠାରୁ ବଡ଼ ଶକ୍ତି କହିବାକୁ ଗଲେ ଆମେରିକାର ମନରେ ଯେଉଁ ଅହଙ୍କାର ଥିଲା, ସେଇ ଅହଙ୍କାର ମାଟିରେ ମିଶିଥିଲା ଏଇ ଦୁଇଟା ବିସ୍ଫୋରଣ ଦ୍ୱାରା। ଦୁଇ ବିସ୍ଫୋରଣକାରୀ ଥିଲେ ପଗଡ଼ି ପରିଧାନକାରୀ ଦୁଇ ଏସୀୟ ବ୍ୟକ୍ତି। ପ୍ରଥମ ବିସ୍ଫୋରଣକାରୀ ବିବେକାନନ୍ଦ ଥିଲେ ସେ ସମୟର ଶ୍ରେଷ୍ଠ ସଂସ୍କାରବାଦୀ, ଶ୍ରେଷ୍ଠ ମାନବବାଦୀ, କିନ୍ତୁ ଦ୍ୱିତୀୟ ବିସ୍ଫୋରଣକାରୀ ଲାଡେନ୍ ସାଜିଥିଲା ସାମ୍ପ୍ରତିକ ସମୟର ଶ୍ରେଷ୍ଠ ଆତଙ୍କବାଦୀ। ସିଏ କ'ଣ ଧର୍ମ ସମ୍ମିଳନୀରେ କ'ଣ କରିଥିଲେ, ସେଠି ଧର୍ମଟା କେମିତି ଲୋକମାନଙ୍କ ଭିତରେ ରହିବ, ଲୋକମାନଙ୍କ ଭିତରେ ମାନବିକତା ରହିବ, ସେ କଥା କହିଥିଲା ବେଳେ ଯେଉଁ ଦ୍ୱିତୀୟ, ସେଟା ଗୋଟେ ମାନେ ଧାର୍ମିକ ଘଟଣାବଳୀ ସେଟାକୁ କୁହାଯାଇଛି। କିନ୍ତୁ ଏଥିରେ କ'ଣ ହେଇଥିଲେ, ଯେଉଁ ଓସାମା ବିନ୍ ଲାଡେନ୍ ସିଏ କ'ଣ କରିଥିଲେ, WTCକୁ ଉଡ଼ାଇ ଦେଇଥିଲେ। ବୁଝିହେଲା। ତାହେଲେ ଆତଙ୍କବାଦ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ ସରକାର, କୌଣସି ପ୍ରତିଷ୍ଠିତ ରାଜନୈତିକ କର୍ତ୍ତୃପକ୍ଷ ବା ପ୍ରାଧିକାରୀଙ୍କ ତରଫରୁ କିମ୍ବା
ତାଙ୍କ ବିରୁଦ୍ଧରେ ଜଣେ ବ୍ୟକ୍ତି କିମ୍ବା ଦଳେ ବ୍ୟକ୍ତିଙ୍କ ଦ୍ୱାରା ହିଂସାର ପ୍ରୟୋଗ ଅଥବା ତାହାର ପ୍ରୟୋଗ କରିବାର ଧମକକୁ ଆତଙ୍କବାଦ ବା ରାଜନୈତିକ ଆତଙ୍କବାଦ କୁହାଯାଏ। ଆତଙ୍କବାଦକୁ ସନ୍ତ୍ରାସବାଦ ମଧ୍ୟ କୁହାଯାଏ। ସିଏ କ'ଣ କରୁଛି, ଜଣେ ଲୋକ ହଉ ବା କିଛି ଦଳର ଲୋକ ହୁଅନ୍ତି ହିଂସା ପ୍ରୟୋଗ କରି ଅନ୍ୟକୁ ଧମକ ଦେବାକୁ ଆତଙ୍କବାଦ କୁହାଯାଏ। ବୁଝିହେଲା? ଏହି ଧମକ, ବଳ ପ୍ରୟୋଗ, ଭୟ, ହିଂସା ଦ୍ୱାରା ଏକ ସଂଖ୍ୟାଲଘୁ ଇଚ୍ଛା ବା ନିଷ୍ପତ୍ତିକୁ ସଂଖ୍ୟାଗରିଷ୍ଠ ନିଷ୍ପତ୍ତି ଉପରେ ଲଦି ଦିଏ ଅଥବା ତା ବିରୋଧରେ ପ୍ରୟୋଗ କରିବାକୁ ଉଦ୍ୟମ କରେ। ଆତଙ୍କବାଦ ନିଜର ଲକ୍ଷ୍ୟ ବା ଦାବି ହାସଲ ପାଇଁ ବନ୍ଧୁକ ବୋମାରେ ବିଶ୍ୱାସ କରେ। ସେମାନେ କଥାବାର୍ତ୍ତାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ବନ୍ଧୁକ ବୋମାରେ ବିଶ୍ୱାସ କରନ୍ତି। ଆତଙ୍କବାଦ ଏକ ସଂଗଠିତ ହିଂସା ଯାହାଦ୍ୱାରା ବେସାମରିକ ବା ସାଧାରଣ ନାଗରିକକୁ ଆଘାତ କରି ପରୋକ୍ଷରେ ପ୍ରତିଷ୍ଠିତ ରାଜନୈତିକ କର୍ତ୍ତୃପକ୍ଷଙ୍କ ଉପରେ ଚାପ ସୃଷ୍ଟି କରାଯାଏ। ତେଣୁ ଏହା ଏକ ଚାପ କୌଶଳ। ହିଂସା ଓ ଭୟ ସୃଷ୍ଟି ଏହାର ମୁଖ୍ୟ ଆଧାର। ଆତଙ୍କବାଦ ସୃଷ୍ଟି କରୁଥିବା ତୀବ୍ର ଉଦ୍ବେଗ ଓ ପ୍ରଚଣ୍ଡ ଭୟ ବା ଆତଙ୍କର ପ୍ରଭାବ ମୁଖ୍ୟତଃ ମନସ୍ତାତ୍ତ୍ୱିକ, ବସ୍ତୁଗତ ନୁହେଁ। ତାପରେ ଆତଙ୍କବାଦର କାରଣ କ'ଣ କ'ଣ କାରଣ ଯୋଗୁଁ ବର୍ତ୍ତମାନ ପୃଥିବୀରେ ଆତଙ୍କବାଦ କାୟା ବିସ୍ତାର କରିଛି? 1 ନମ୍ବର କାରଣ ହେଉଛି ଜାତୀୟ ସ୍ୱାଧୀନତା ସଂଗ୍ରାମର ନୀତି ବା କୌଶଳ। 2 ନମ୍ବର ନିର୍ଦ୍ଦିଷ୍ଟ ସୁବିଧା ବା ଅଧିକାରରୁ ବଞ୍ଚିତ। ଯଦି ଗୋଟେ ଲୋକ ବା କିଛି ଲୋକ ଯଦି ନିର୍ଦ୍ଦିଷ୍ଟ ଅଧିକାରରୁ ବା ସୁବିଧାରୁ ବଞ୍ଚିତ ହୁଅନ୍ତି, ତାଙ୍କୁ ନ ମିଳେ, ସେମାନେ ତାହେଲେ କ'ଣ କରୁଛନ୍ତି, ଏଇ ପନ୍ଥାକୁ ଆପଣଉଛନ୍ତି। ପରିଚୟ ସଙ୍କଟ ସୃଷ୍ଟି ହେବା, ଯଦି ନିଜେ ନିଜର ଅସ୍ତିତ୍ୱ ହରେଇ ବସେ, ପୃଥିବୀରେ ବା ସମାଜରେ ତାଙ୍କର କିଛି ମୂଲ୍ୟ ରହେ ନାହିଁ, ସେମାନଙ୍କୁ କେହି ଚିହ୍ନନ୍ତି ନାହିଁ, ତାଙ୍କୁ ଚିହ୍ନିବା ପାଇଁ ସେମାନେ ଗୋଟେ ନକାରାତ୍ମକ ଉପାୟରେ ପରିଚୟ ସୃଷ୍ଟି କରିବା ପାଇଁ ତାଙ୍କର ପରିଚୟ ସଙ୍କଟ ହେଇଥାଏ। ସେଥିପାଇଁ ଏଇଟା ଆତଙ୍କବାଦକୁ ସେମାନେ ଆପଣେଇ ନେଇଥାନ୍ତି। ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶ ପ୍ରତିଷ୍ଠା ପାଇଁ ସଂଗ୍ରାମ, ଧାର୍ମିକ ମୌଳବାଦ, ଆଞ୍ଚଳିକବାଦ ଓ ଭାଷାଗତ ସଂକୀର୍ଣ୍ଣତା, ଦାରିଦ୍ର୍ୟ ଓ ବେକାରୀ। ଆଉ ବି ଗୋଟେ ରହୁଛି ଦାରିଦ୍ର୍ୟ ବେକାରୀ। ଯଦି ଜଣେ ଶିକ୍ଷିତ ଲୋକ ବେକାରୀ ହେଇଥାଏ ଏବଂ ଗରିବ ହେଇଥାଏ, ସେ ଯେକୌଣସି ପନ୍ଥା ଆପଣେଇଥାଏ ନିଜର ପେଟ ଚାଖଣ୍ଡଙ୍କ ପୂରଣ କରିବା ପାଇଁ। ସେଥିମଧ୍ୟରୁ ଆତଙ୍କବାଦ ଅନ୍ୟତମ। ଆତଙ୍କବାଦର ଦମନ ପାଇଁ ରାଷ୍ଟ୍ର ଦ୍ୱାରା ଆତଙ୍କବାଦ ସୃଷ୍ଟି, ଆନ୍ତର୍ଜାତିକ ପ୍ରୋତ୍ସାହନ ଓ ପ୍ରଭାବ ଆଦି କାରଣ ଯୋଗୁଁ ଆତଙ୍କବାଦ ସୃଷ୍ଟି ହୋଇଥାଏ। କିଛି କିଛି ଦେଶ ଅଛନ୍ତି ଏହି ଆତଙ୍କବାଦକୁ ପଇସା ପତ୍ର ଦେଇକି ପ୍ରୋତ୍ସାହନ କରନ୍ତି ଏବଂ ପ୍ରଭାବ ବିସ୍ତାର କରିବା ପାଇଁ ପୃଥିବୀରେ ଏହି ଆତଙ୍କବାଦକୁ ପ୍ରଶ୍ରୟ ଦିଅନ୍ତି। ତାପରେ ଆତଙ୍କବାଦର ପ୍ରକାର ଭେଦ। ଆତଙ୍କବାଦକୁ 6 ଭାଗରେ ବିଭକ୍ତ କରାଯାଇଛି। 1 ନମ୍ବର ହେଲା ଜାତୀୟବାଦୀ ଆତଙ୍କବାଦ ବା ନ୍ୟାସନାଲିଷ୍ଟିକ୍ ଟେରରିଜିମ୍। ବିଶ୍ୱରେ ଅଧିକାଂଶ ରାଷ୍ଟ୍ରର ସ୍ୱାଧୀନତା ଊଣା ଅଧିକ ହିଂସାତ୍ମକ ଓ ଆତଙ୍କବାଦୀ ସଂଗ୍ରାମ ଦ୍ୱାରା ହାସଲ ହୋଇଛି। ସ୍ୱାଧୀନତା ସଂଗ୍ରାମର ସାମିଲ ହୋଇଥିବା ଉଗ୍ର ଦେଶପ୍ରେମୀଗଣ ଆବଶ୍ୟକ ସ୍ଥଳେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହୋଇ ସ୍ୱାଧୀନତା ହାସଲ କରିବାକୁ ଚେଷ୍ଟା କରିଥାନ୍ତି। ଔପନିବେଶିକ ତଥା ଶାସକ ରାଷ୍ଟ୍ର ଦ୍ୱାରା ସେମାନେ ଆତଙ୍କବାଦୀ ବୋଲି ଅଭିହିତ ହୋଇଥିଲେ ହେଁ ନିଜ ଦେଶର ଦେଶବାସୀଙ୍କ ଦ୍ୱାରା ସେମାନେ ଦେଶପ୍ରେମୀ ଓ ଶହୀଦ ରୂପେ ପରିଚିତ ହୁଅନ୍ତି। ଫ୍ରାଙ୍କୋ ଫେରକୁଟିଙ୍କ ମତରେ ମିଳିତ ଜାତିସଂଘର ଅର୍ଦ୍ଧେକ ସଭ୍ୟ ତାହା ବ୍ୟବହାର କରି ସେଠାକୁ ଯାଇଛନ୍ତି, ଯାହାକୁ ଅନ୍ୟମାନେ ଆତଙ୍କବାଦ କହିଛନ୍ତି। ତାପରେ ହେଉଛି କେଉଁଠି ପାଲେଷ୍ଟାଇନ ମୁକ୍ତି ସଂଗଠନ PLO, ଆୟାରଲ୍ୟାଣ୍ଡର ଆଇରିଶ ରିପବ୍ଲିକାନ ଆର୍ମି IRA, ଶ୍ରୀଲଙ୍କାର ଲିବରେସନ ଟାଇଗର୍ସ ଅଫ୍ ତାମିଲ ଇଲାମ LTTE, IRA ଆଉ PLO, ଏଇଟା ହେଉଛି ଗୋଟେ ଆତଙ୍କବାଦୀ ସଂଗଠନ। ମନେ ରଖିବ, ଏଇଟା ଜିକେରେ ପଡ଼ିବ, ବଡ଼ ହେଲେ ଏଇଟା ଦରକାର ଅଛି। IRA, LTTE ଆଉ ଗୋଟେ ହେଉଛି PLO। ହେଉଛି ପାଲେଷ୍ଟାଇନ ମୁକ୍ତି ସଂଗଠନ। LTTE ହେଲା ଶ୍ରୀଲଙ୍କାର ଲିବରେସନ ଟାଇଗର୍ସ ଅଫ୍ ତାମିଲ ଇଲାମ, ଆୟାରଲ୍ୟାଣ୍ଡର ଆଇରିଶ ରିପବ୍ଲିକାନ ଆର୍ମି ବା IRA, ଏଇଟା ହେଉଛି ଗୋଟେ ଆତଙ୍କବାଦୀ ସଂଗଠନ। ବୁଝିହେଲା? ତାପରେ ଆଦର୍ଶଗତ ଆତଙ୍କବାଦ। ସେକେଣ୍ଡରେ ହେଲା ଆଦର୍ଶଗତ ଆତଙ୍କବାଦ।
ଏହି ଗୋଷ୍ଠୀର ଆତଙ୍କବାଦୀମାନେ ଏକ ନିର୍ଦ୍ଦିଷ୍ଟ ଆଦର୍ଶ ବା ବିଚାରଧାରା ଭିତ୍ତିରେ ଦେଶର ସାମାଜିକ ଅର୍ଥନୈତିକ ଓ ରାଜନୈତିକ ବ୍ୟବସ୍ଥା ପରିବର୍ତ୍ତନ କରିବା ନିମନ୍ତେ ଆତଙ୍କବାଦର ଆଶ୍ରୟ ନିଅନ୍ତି। ଏହି ପର୍ଯ୍ୟାୟରେ ଆସନ୍ତି ଦି ଜାପାନିଜ୍ ରେଡ୍ ଆର୍ମି, ଦି ଇଟାଲିଆନ୍ ରେଡ୍ ବ୍ରିଗେଡ୍, ଭାରତର ନକ୍ସଲପନ୍ଥୀମାନେ ମାନେ ନକ୍ସଲାଇଟ୍ସ। ଏହି ତିନି ପ୍ରକାର ଅଛନ୍ତି, ଦି ଜାପାନିଜ୍ ରେଡ୍ ଆର୍ମି, ଦି ଇଟାଲିଆନ୍ ରେଡ୍ ବ୍ରିଗେଡ୍, ନକ୍ସଲାଇଟ୍। ଏଇଟା ହେଉଛନ୍ତି ଏମାନେ ଆଦର୍ଶଗତ ଆତଙ୍କବାଦର ଉଦାହରଣ। ସେଟା ହେଲା ଜାତୀୟବାଦୀ ଆତଙ୍କବାଦ, ମାନେ ତାଙ୍କ ନିଜ ଦେଶକୁ ଉନ୍ନତ ସାହାଯ୍ୟ କରିବାକୁ ଯାଇକି ଅନ୍ୟ ଦେଶର କ୍ଷତି କରିଥାନ୍ତି। ସେଇଟା ହେଉଛି ଜାତୀୟବାଦୀ ଆତଙ୍କବାଦ। ଏଇଟା ହେଉଛି ଆଦର୍ଶ, ଆଇଡିଓଲୋଜି ମିସମ୍ୟାଚ୍, ମାନେ ତୋର ଚିନ୍ତାଧାରା ଅଲଗା, ତାର ଚିନ୍ତାଧାରା ଅଲଗା, ସମସ୍ତେ ନିଜ ନିଜର ଚିନ୍ତାଧାରାକୁ ଉନ୍ନତ ଭଲ ଭାବିକି ଅନ୍ୟକୁ ଯେଉଁ ଘୃଣା ଏବଂ ହିଂସା କରିଥାନ୍ତି ତାହା ହେଉଛି ଆଦର୍ଶଗତ ଆତଙ୍କବାଦ। ତାପରେ ହେଉଛି ବିଷୟଗତ ଆତଙ୍କବାଦ। ତିନିରେ ହେଲା ବିଷୟଗତ ଆତଙ୍କବାଦ, ଇସ୍ୟୁ ବେସ୍ଡ ଟେରୋରିଜିମ୍। ଏହି ଶୃଙ୍ଖଳାରେ ଏକ ବୃହତ ଗୋଷ୍ଠୀର ଜନସାଧାରଣଙ୍କ ପ୍ରତି ସମବେଦନା ପ୍ରକାଶ ପୂର୍ବକ ସେମାନଙ୍କ ନିର୍ଦ୍ଦିଷ୍ଟ ଗୋଟିଏ ବା ଦୁଇଟି ସୁବିଧା ହାସଲ କରିବା ପାଇଁ କ୍ଷୁଦ୍ର କ୍ଷୁଦ୍ର ଆତଙ୍କବାଦୀ ଗୋଷ୍ଠୀ ସରକାର କର୍ତ୍ତୃପକ୍ଷଙ୍କ ଉପରେ ଚାପ ପ୍ରୟୋଗ କରନ୍ତି। ପଶୁ ଅଧିକାର, ମୃତ୍ୟୁ ଦଣ୍ଡାଦେଶ ପାଇଥିବା ବ୍ୟକ୍ତିଙ୍କ ଅଧିକାର ପାଇଁ ଆତଙ୍କବାଦୀ ଲଢ଼େଇ କରୁଥିବା ସଂଗଠନ ଏବଂ ଇହୁଦୀ ପ୍ରତିରକ୍ଷା ସଂଘ, ଦି ଜିଉଜ୍ ଡିଫେନ୍ସ ଲିଗ୍, ଏମାନେ ହେଲେ ବିଷୟଗତ ଆତଙ୍କବାଦ, ମାନେ ଗୋଟେ ଗୋଟେ ବିଷୟକୁ ନେଇକି ତାଙ୍କର ମାନେ ଚାପଟା ପ୍ରୟୋଗ କରନ୍ତି ସରକାରଙ୍କ ଉପରେ। ତାପରେ ହେଲା ରାଷ୍ଟ୍ରୀୟ ଆତଙ୍କବାଦ। ରାଷ୍ଟ୍ର ମଧ୍ୟରେ ବିଚ୍ଛିନ୍ନତାବାଦ, ଆତଙ୍କବାଦ, ହିଂସା, ବିଦ୍ରୋହ, ଆନ୍ଦୋଳନ, ଦଙ୍ଗା, ଅନ୍ୟାନ୍ୟ ବିଶୃଙ୍ଖଳାକୁ ଦମନ କରିବା ନିମନ୍ତେ ରାଷ୍ଟ୍ର ଉଭୟ ଆଇନଗତ ଓ ବେଆଇନ ଭାବେ ପ୍ରଚୁର ବଳ ପ୍ରୟୋଗ କରି ଜନସାଧାରଣଙ୍କୁ ଆତଙ୍କିତ କରିଥାଏ। ଯେମିତି ଆମର ହେଇଛି କେଉଁଠି ନା ପଞ୍ଜାବ, ଉତ୍ତର ପୂର୍ବାଞ୍ଚଳ, ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ହିଂସା ଦମନ କରିବାକୁ ଯାଇ ରାଷ୍ଟ୍ରୀୟ ସୁରକ୍ଷା ବଳ ଅଥବା ସାମରିକ ଓ ଅର୍ଦ୍ଧସାମରିକ ବାହିନୀ ଯେଉଁ ଆତଙ୍କରାଜ ଖେଳାଇ ଆସିଛନ୍ତି ତାହା ମୂଳ ଆତଙ୍କବାଦ ଅପେକ୍ଷା ଅଧିକ ଧନଜୀବନ ହାନି ଘଟାଇଛି ବୋଲି କେତେକ ଯୁକ୍ତି କରନ୍ତି। ଏଇଟା ହେଉଛି ରାଷ୍ଟ୍ରୀୟ ଆତଙ୍କବାଦ, ମାନେ ଗୋଟେ ରାଷ୍ଟ୍ର ମଧ୍ୟରେ ହିଂସା ବିଦ୍ରୋହ ଆତଙ୍କବାଦ ଦେଖାହେବାକୁ। ତାପରେ ହେଉଛି ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବା ଷ୍ଟେଟ୍ ସ୍ପନ୍ସର୍ଡ ଟେରୋରିଜିମ୍। ସେ ଗୋଟେ ଗୋଟେ ଦେଶ ବା ଗୋଟେ ଗୋଟେ ରାଷ୍ଟ୍ର ଅଛନ୍ତି ସେମାନେ ପ୍ରୋତ୍ସାହନ କରନ୍ତି, ସୃଷ୍ଟି କରନ୍ତି ଆତଙ୍କବାଦ। ଯେମିତି ପାକିସ୍ତାନ ଭାରତରେ ବିଶେଷ କରି କାଶ୍ମୀରରେ ସୀମାପାର ଆତଙ୍କବାଦ ଚଳାଇ ଆସୁଛି। ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ଦେଖାଯାଉଥିବା ଆତଙ୍କବାଦରେ ଚୀନ ଆଉ ବାଂଲାଦେଶର ହାତ ଅଛି ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି। ତାଲିବାନ ଶାସିତ ଆଫଗାନିସ୍ତାନ କୁଖ୍ୟାତ ଆନ୍ତର୍ଜାତିକ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ତାହାର ଆତଙ୍କବାଦୀ ସଂଗଠନ ଅଲ୍-କାଏଦାର ପୃଷ୍ଠପୋଷକ କରିଛନ୍ତି। ଏଇଟା ହେଉଛି ଷ୍ଟେଟ୍ ପ୍ରାୟୋଜିତ ଆତଙ୍କବାଦ, ମାନେ ଗୋଟେ ରାଷ୍ଟ୍ରରେ ଆତଙ୍କବାଦୀମାନଙ୍କୁ ତାମିଲ ଦେଇ ତଥା ଅର୍ଥ, ଯାନ୍ତ୍ରିକ ଜ୍ଞାନକୌଶଳ, ଅସ୍ତ୍ରଶସ୍ତ୍ର ଆଦି ଯୋଗାଇ ଅନ୍ୟ ଏକ ସ୍ୱାଧୀନ ରାଷ୍ଟ୍ରରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଲେ ଏହାକୁ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ କୁହାଯାଏ। ଗୋଟିଏ ସ୍ୱାଧୀନ ରାଷ୍ଟ୍ର କ'ଣ କରିବ, କିଛି ଲୋକଙ୍କୁ ଟ୍ରେନିଂ ଦେଇ, ପଇସା ଦେଇ, ମେସିନ୍, ଟେକ୍ନିକ୍, ସାଇନ୍ସ, ଟେକ୍ନୋଲୋଜି ସବୁ ଦେଇ ତାକୁ ସେମାନେ କ'ଣ କର ଆଉ ଗୋଟେ ଦେଶରେ ଆତଙ୍କବାଦ ସୃଷ୍ଟି କରିବାକୁ, ସେଇଟା କହୁଛନ୍ତି ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ। ତାମାନେ ନିଜେ ଭଲରେ ରହିକି ଅନ୍ୟ ଦେଶଟାକୁ ଆଟାକ୍ କରିବାଟାକୁ ମାନେ ତାଙ୍କର କ୍ଷୟକ୍ଷତି ହୁଏ। ଯେମିତି ଓସାମା ବିନ୍ ଲାଡେନ୍ କରିଥିଲେ, ଆମେ ପଢ଼ିଥିଲେ ଏଇ ପୂର୍ବରୁ, ସେ ଆମେରିକାର WTCଟାକୁ ଉଡ଼େଇ ଦେଇଥିଲେ ବମ୍ ପକେଇକି, ସେଇଟାକୁ କହୁଛନ୍ତି ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ। ତାପରେ ହେଉଛି ଧର୍ମ ଆତଙ୍କବାଦ। ଧର୍ମ ମାନେ ସବୁ ଦେଶରେ ଅଲଗା ଅଲଗା ଧର୍ମ, ନିଜ ଧର୍ମକୁ ସମସ୍ତେ ବଡ଼ ଆଉ ଅନ୍ୟ ଧର୍ମକୁ ଛୋଟ ଭାବନ୍ତି। ଯେତେବେଳେ ସେ ହିଂସାରେ ପରିଣତ ହୋଇଯାଏ, ଈର୍ଷା ହିଂସାରେ, ସେଇଟା ହୋଇଯାଏ ଧର୍ମଭିତ୍ତିକ ଆତଙ୍କବାଦ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତ ଅଲଗା ଅଲଗା ଚିନ୍ତାଧାରା, ସେମାନେ ଭାବନ୍ତି ମୋ ଧର୍ମ ବଡ଼, ସିଏ ଭାବେ ମୋ ଧର୍ମ। ନିଜ ଧର୍ମକୁ ବଡ଼ ଭାବିବା ଭୁଲ ନୁହଁ, କିନ୍ତୁ ଅନ୍ୟ ଧର୍ମକୁ ଛୋଟ, ହୀନ, କଟାକ୍ଷ, ତାର ଅସୁବିଧା କରାଇବା, ସେଇଟା ହେଉଛି ଧର୍ମଭିତ୍ତିକ ଆତଙ୍କବାଦ। ଏଠି କ'ଣ ଆସିଛି ନା ସମ୍ପ୍ରତି ମଧ୍ୟପ୍ରାଚ୍ୟରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ହେଉଛି ଇସ୍ରାଏଲ ଆଉ ସିରିଆ ଇସଲାମିଆ ରାଷ୍ଟ୍ର ISIS। ବେଶୀ ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। IRA, LTTE, ଦି ଜାପାନିଜ୍ ରେଡ୍ ଆର୍ମି, ଦି ଇଟାଲିଆନ୍ ରେଡ୍ ବ୍ରିଗେଡ୍, ନକ୍ସଲାଇଟ୍, ଏଇଟା ଯେଉଁ କହୁଛି ଗୋଟେ ଗୋଟେ ସେଇଟା ମନେ ରଖିବ, କାରଣ ଏହା ଜିକେରେ ପଡ଼ିବ। ଯେଉଁଠି ତୁମେ ଯେତେବେଳେ ପରୀକ୍ଷା ବଡ଼ ବଡ଼ ପରୀକ୍ଷା ଦେବ ସେଇଟାରେ ପଡ଼ିବ, ଜାଣିଥାଅ ହେଲା। ISI ଏଇଟାକୁ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି।
ତାପରେ ISIS ସାରା ବିଶ୍ୱକୁ ଏକ ଇସଲାମୀୟ ରାଷ୍ଟ୍ରରେ ପରିଣତ କରିବା ନିମନ୍ତେ ବିଭିନ୍ନ ରାଷ୍ଟ୍ରର ଆତଙ୍କବାଦୀ କାର୍ଯ୍ୟକଳାପ ତୀବ୍ର କରିଛି। ସିଏ କ'ଣ କରୁଛି ନା ତାଙ୍କ ଧର୍ମକୁ ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ସେ ଅନ୍ୟମାନଙ୍କ ଉପରେ ଚାପ ପ୍ରୟୋଗ କରୁଛି। ଅନ୍ୟ ଦେଶମାନଙ୍କ ଇସଲାମ ମାନେ ଧର୍ମ ବା ଖ୍ରୀଷ୍ଟ ଧର୍ମରେ ଲୋକଙ୍କୁ ମାନେ କ'ଣ କରିବ ପରିଣତ କରିଦେବ। ହିନ୍ଦୁ ମୁସଲମାନଙ୍କୁ ଧର୍ମରୁ ଆଉ ଗୋଟେ ଧର୍ମକୁ ପରିଣତ କରିକି ତାଙ୍କ ଖ୍ରୀଷ୍ଟିଆନ ଧର୍ମକୁ ନେବ ବା ଇସଲାମ ଧର୍ମକୁ ନେବ। ସେଇଟା କହୁଛନ୍ତି ଧର୍ମଭିତ୍ତିକ ଆତଙ୍କବାଦ। ବର୍ତ୍ତମାନ ଏବେ ରିସେଣ୍ଟଲି ଦେଖିଥିବ ଗୋଟେ ହୋଟେଲରେ ଗାଈ ମାଂସ ଦେଇ ଦେଇଛନ୍ତି ହିନ୍ଦୁମାନଙ୍କୁ ଖାଇବା ପାଇଁ। ସେଇଟା ହେଉଛି ଧର୍ମାନ୍ତରୀକରଣର ଗୋଟେ ଉଦାହରଣ। ସେଇଟା ହେଉଛି ଧର୍ମଭିତ୍ତିକ ଆତଙ୍କବାଦ। ନିଜ ଧର୍ମକୁ କେମିତି ତୁମେ ବଞ୍ଚାଇ ରଖିବ ସେଥିପାଇଁ ସଚେତନ ସଜାଗ ରହିଲେ ତୁମେ ତୁମ ଧର୍ମକୁ ବଞ୍ଚାଇ ରଖିପାରିବ। ଏହାର ମୁଖ୍ୟ ଥିଲା ଅବୁ ବକର ଅଲ୍ ବାଗଦାଦି। ସେ କ'ଣ ଅବୁ ବକର ଆଲ୍ ବାଗଦାଦି ସିଏ ଥିଲେ ଯେଉଁ କ'ଣ ISISର ହେଡ୍ ଥିଲେ। ବୁଝିହେଲା। ତାପରେ 1648ର ୱେଷ୍ଟଫାଲିଆ ଚୁକ୍ତି ଟ୍ରିଟି ଅଫ୍ ୱେଷ୍ଟଫାଲିଆ 1648ର ପ୍ରାକ୍ କାଳରେ ବିଶ୍ୱର ସମଗ୍ର ଖ୍ରୀଷ୍ଟୀୟ ଅଞ୍ଚଳ ଓ ସେଗୁଡ଼ିକର ଜନସାଧାରଣଙ୍କୁ ମିଳିତ ଭାବେ ଖ୍ରୀଷ୍ଟ ଧର୍ମରୁ ପୋପଙ୍କ ସାମ୍ରାଜ୍ୟ ଓ ପୋପଙ୍କ ରାଷ୍ଟ୍ର ବୋଲି କୁହାଯାଉଥିଲା। ତାପରେ ହେଉଛି ଆତଙ୍କବାଦର କୌଶଳ। କ'ଣ କ'ଣ ଟେକ୍ନିକ୍ ଅଛି ଆତଙ୍କବାଦୀ ପାଇଁ ଏଇଟା ସମସ୍ତଙ୍କୁ ଆସିବ, ତଥାପି କହିଦେଉଛି। ଆତଙ୍କବାଦୀ କାର୍ଯ୍ୟକଳାପ ଆରମ୍ଭ ହେବା ପୂର୍ବରୁ ଦୀର୍ଘ ପ୍ରସ୍ତୁତି ଚାଲେ। ସେମାନଙ୍କୁ ଟ୍ରେନିଂ ଦିଆଯାଏ। କର୍ମୀମାନଙ୍କୁ ଗୁପ୍ତ ସ୍ଥାନରେ କେଉଁ ପାହାଡ଼, କେଉଁ ଗୁମ୍ଫା, କେଉଁ ଜଙ୍ଗଲ, କେଉଁ ମାନେ ପରିତ୍ୟକ୍ତ କୋଠା ସେଇଠିରେ ଯାଇକି ଲୁଚିକି ରହିଥିବେ ସେଇ ଯେଉଁ ଲୋକମାନେ ଆତଙ୍କବାଦୀମାନେ ହଠାତ୍ ଆକ୍ରମଣ କରିବେ ନିରୀହ ଜନତାଙ୍କ ଉପରେ। ତାପରେ ବ୍ୟାଙ୍କ ଲୁଟ୍, ସେମାନେ ମୁହଁରେ ମୁଖା ବାନ୍ଧିକି ବ୍ୟାଙ୍କକୁ ପଇସା ଲୁଟ୍ କରିବେ। କୌଣସି ବ୍ୟକ୍ତିଙ୍କୁ ପଣବନ୍ଦୀ କରି ଟଙ୍କା ଆଦାୟ କରିବା, କାହାକୁ କିଡ଼ନାପିଂ କରିକି କହିବେ ଟଙ୍କା ଦିଅ, ସରକାରଙ୍କୁ ବି ଟଙ୍କା ମାଗିବେ। ଚୋରା ବଜାରରୁ ଆତଙ୍କବାଦୀଙ୍କ ବନ୍ଧୁ ରାଷ୍ଟ୍ର କିମ୍ବା ସେମାନଙ୍କ ପ୍ରାୟୋଜିତ ରାଷ୍ଟ୍ରରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଗୁଳିଗୋଳା, ରକେଟ୍, ବୋମା, ଭୂତଳ ବୋମା, ଲ୍ୟାଣ୍ଡମାଇନ୍, ରିମୋଟ୍ କଣ୍ଟ୍ରୋଲ, କ୍ୟାମେରା, ଦୂରବୀକ୍ଷଣ ଯନ୍ତ୍ର, ବେତାର ଯନ୍ତ୍ର, ବିସ୍ଫୋରକ ଦ୍ରବ୍ୟ ଏଗୁଡ଼ାକ ସବୁ ଯୋଗେଇ ଦିଆହେଉଛି ସେମାନଙ୍କୁ। ଗୋଟେ ଗୋଟେ ସଂଗଠନ ରହୁଛି, ଯେଉଁ ସଂଗଠନ ଗୁଡ଼ା କହୁଛି ତାଙ୍କ ଦଳ ଲୋକମାନଙ୍କୁ ଯୋଗେଇ ଦେଉଛି, ସେମାନେ ବମ୍ ବ୍ଲାଷ୍ଟ କରିବେ, ମାନେ କ୍ଷତି କରିବେ। ଆଉ କ'ଣ ନା ନିୟମିତ ଯୋଜନାବଦ୍ଧ ଭାବେ ନିରୀହ ଜନତାଙ୍କୁ, ନିରୀହ ଜନସାଧାରଣଙ୍କୁ ନିର୍ଦ୍ଦୟ ନିର୍ବିଚାର ପୂର୍ବକ ରକ୍ତାକ୍ତ ଆକ୍ରମଣ, ହତ୍ୟା। ଏହି ଆକ୍ରମଣରେ ଶିଶୁ, ନାରୀ, ବୃଦ୍ଧ, ଅସହାୟ, ବିକଳାଙ୍ଗ କେହି ବାଦ୍ ପଡ଼ନ୍ତି ନାହିଁ। ଆଉ ଗୋଟେ କ'ଣ ଯାତ୍ରୀବାହୀ ଯାନ, ବିମାନ, ବସ୍, କାର୍ ଆଦିକୁ ଅପହରଣ, ଏରୋପ୍ଲେନ୍କୁ ବି ନେଇଯାଉଛନ୍ତି। ବିମାନ ଏ ଯେଉଁ ଉଡ଼ାଜାହାଜକୁ ଦେଖିଥିବ ଫିଲ୍ମ ମାନଙ୍କରେ, ସେଇଟା ନେଇକି ଧମକ ଦେଉଛନ୍ତି ଆମକୁ ଏତିକି ଟଙ୍କା ଦିଅ, ଦେଶକୁ ସରକାରକୁ ମାଗୁଛନ୍ତି। ଆଘାତ ତାଲିମ, ବୁଝିହେଲା। ହତ୍ୟା, ପୋଡ଼ାଜଳା, ଆକ୍ରମଣ, ବିସ୍ଫୋରଣ, ବୋମାମାଡ଼ ମନ ଇଚ୍ଛା କରୁଛନ୍ତି। ଆଉ ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ VIP ମାନଙ୍କୁ ଚୋରା କରିକି ନେଇଯାଉଛନ୍ତି, ଡରଉଛନ୍ତି ତୁମେ ଯଦି ଏଇଟା କରିବ ଆମେ ଏଇ ଲୋକଟାକୁ ଫେରେଇବୁ ନହେଲେ ମାରିଦେବୁ। ଆଉ କ'ଣ ନା ରାସ୍ତା, ପୋଲ, ଟ୍ରେନ୍ ଲାଇନ୍, ବସ୍, ସରକାରୀ କୋଠାବାଡ଼ି, ଅଫିସ, ନଦୀବନ୍ଧ, ବିଜୁଳି ଶକ୍ତି କେନ୍ଦ୍ର, ପାଣି ଟାଙ୍କି, ଟେଲି ଯୋଗାଯୋଗ, ଦୂରଦର୍ଶନ କେନ୍ଦ୍ର, ଦମକଳ କେନ୍ଦ୍ର, ସମ୍ବାଦପତ୍ର ଅଫିସ ଆଦିକୁ ବୋମାମାଡ଼ ବିସ୍ଫୋରଣ କରିକି ଧ୍ୱଂସ କରିଦେଉଛନ୍ତି, ଧ୍ୱଂସ କରାଯାଏ। ପୁଣି ଯାଇକି କେଉଁଠି ଆକ୍ରମଣ କରିକି ସେଇ ସହରଟାକୁ କବ୍ଜା କରିକି ନେଇଯାଉଛନ୍ତି। ଏଇଟା ହେଉଛି ବିଶ୍ୱରେ ଆତଙ୍କବାଦ ବା ପୃଥିବୀରେ ଆତଙ୍କବାଦ। ବର୍ତ୍ତମାନ ଆମେ ପଢ଼ିବା କ'ଣ ଭାରତରେ ଆତଙ୍କବାଦ। ଭାରତରେ କ'ଣ କ'ଣ ଆତଙ୍କବାଦ ଅଛି ଆମେ ସେଇଟା ପଢ଼ିବା। ଅରବିନ୍ଦ ଘୋଷ, ଭୂପେନ୍ଦ୍ରନାଥ ଦତ୍ତ, ବରୀନ୍ଦ୍ର ଘୋଷ ହିଂସା ଓ ଆତଙ୍କବାଦରେ ବିଶ୍ୱାସ ରଖିଥିଲେ। ଯତୀନ୍ଦ୍ରନାଥ ମୁଖାର୍ଜୀ ପରେ ବାଘା ଜାତିନ ନାମରେ ପରିଚିତ ହେଲେ। ନରେନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ MN ରୟ ରୂପରେ ପରିଚିତ। ଏମାନେ ହେଲେ ସବୁ କ'ଣ ମାନେ ଚରମପନ୍ଥୀ। ସେମାନେ ହିଂସା ଦ୍ୱାରା ଲକ୍ଷ୍ୟ ହାସଲ କରିବାକୁ ଚାହୁଁଥିଲେ। ସେମାନେ ବୈପ୍ଳବିକ ସଂଗ୍ରାମ ଚାଲୁ ରଖୁଥିଲେ। ମହାରାଷ୍ଟ୍ରର ବାଲ ଗଙ୍ଗାଧର ତିଲକ ଗଣେଶ ଉତ୍ସବ, ଶିବାଜୀ ଉତ୍ସବ, ନିଜର ପତ୍ରିକା କେଶରୀ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ବିପ୍ଳବ ଆତଙ୍କବାଦ ଚିନ୍ତା ଯୋଗାଉଥିଲେ। ପଞ୍ଜାବର ଭଗତ ସିଂ 1925 ମସିହାରେ ନୌଜୱାନ ଭାରତ ସଭା ଗଢ଼ି ଆତଙ୍କବାଦ ଦୃଢ଼ ପ୍ରଚାର କରିଥିଲେ। ବୋମା ବ୍ୟବହାର କରିକି ବି ଉଡ଼େଇ ଦେଇଥିଲେ ଭଗତ ସିଂ। ବୁଝିପାରିଲ। ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଏମାନେ ସବୁ ଚରମପନ୍ଥୀ। ଏମାନେ ହିଂସା ମାନେ ରେ ବିଶ୍ୱାସ ରଖୁଥିଲେ। ଏଇ ମାନେ ଯୁଦ୍ଧ କରିକି ଆମେ କେମିତି ଆମର ଲକ୍ଷ୍ୟ ହାସଲ କରିପାରିବୁ।
1911 ମସିହାରେ ଲାଲା ହରଦୟାଲ କାଲିଫର୍ଣ୍ଣିଆରେ ଗଦର ପାର୍ଟି ଓ ତାହାର ମୁଖପତ୍ର ହିନ୍ଦୁସ୍ତାନ ଗଦର ପ୍ରତିଷ୍ଠା କରି ବିଦେଶ ମାଟିରୁ ଆତଙ୍କବାଦୀ କାର୍ଯ୍ୟକ୍ରମ ଚଳାଇଲେ। ତାପରେ ହେଉଛି ଆତଙ୍କବାଦର ଏକ ସ୍ୱତନ୍ତ୍ର ରୂପ ରହୁଛି ନକ୍ସଲବାଦ। ପଶ୍ଚିମବଙ୍ଗ ଯେଉଁ ୱେଷ୍ଟ ବେଙ୍ଗଲ ଅଛି, ତୁମେ ଜାଣିଥିବ ୱେଷ୍ଟ ବେଙ୍ଗଲ କାଲକାଟା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଅଞ୍ଚଳରୁ ସୃଷ୍ଟି ହୋଇଥିଲା। ପଶ୍ଚିମବଙ୍ଗ ନକ୍ସଲବାଦଟା ପ୍ରଥମେ କଲିକତା ମାନେ ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଅଞ୍ଚଳରୁ ସୃଷ୍ଟି ହୋଇଥିଲା। ପରେ ପରେ ଆନ୍ଧ୍ରାର ତେଲେଙ୍ଗାନା ଅଞ୍ଚଳରେ କୃଷକ ବିଦ୍ରୋହରେ କମ୍ୟୁନିଷ୍ଟମାନେ ଏହାକୁ ପ୍ରୟୋଗ କରିବାରୁ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରେ ଏହା ବ୍ୟାପିଥିଲା। ନକ୍ସଲବାଦୀମାନେ ସେମାନେ କ'ଣ କରୁଛନ୍ତି, ବଣ ଜଙ୍ଗଲରେ ଲୁଚିକି ରହିକି ସରଳ ନିରୀହ ଜନସାଧାରଣଙ୍କୁ ମାରି ଦେଉଛନ୍ତି, ହତ୍ୟା କରୁଛନ୍ତି, ସରକାରଙ୍କୁ ଡିମାଣ୍ଡ କରୁଛନ୍ତି ଆମକୁ ଏଇଟା ଦିଅ ଏଇଟା ଦିଅ। ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଆଦି ଅଞ୍ଚଳରେ ନକ୍ସଲପନ୍ଥୀ ସଂଗଠନ ଗୁଡ଼ିକ ଖୁବ୍ ସକ୍ରିୟ ଅଛନ୍ତି। ବଙ୍ଗଳାର ଚାରୁ ମଜୁମଦାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନକ୍ସଲବାଦୀ କାର୍ଯ୍ୟକ୍ରମକୁ ଓଡ଼ିଶା ଦକ୍ଷିଣ ଓଡ଼ିଶା ମୁଖ୍ୟତଃ ଅବିଭକ୍ତ କୋରାପୁଟ ଜିଲ୍ଲାର ନାଗଭୂଷଣ ପଟ୍ଟନାୟକ ଚଳାଇଛନ୍ତି। ଆଗେ ୱେଷ୍ଟ ବେଙ୍ଗଲର କିଏ ନକ୍ସଲବାଦୀଟାକୁ ମାନେ ଆରମ୍ଭ କରିଥିଲେ ନା ହେଉଛି ଯେଉଁ କିଏ କହିଲେ ଚାରୁ ମଜୁମଦାର। ଆଉ ଓଡ଼ିଶାର କୋରାପୁଟର କିଏ ନା ନାଗଭୂଷଣ ପଟ୍ଟନାୟକ। ଏତିକି ମନେ ରଖିବ। ନକ୍ସଲବାଦଟା ହେଉଛି ଆରମ୍ଭ କରିଥିଲେ ଚାରୁ ମଜୁମଦାର ଆଉ କୋରାପୁଟ ଜିଲ୍ଲାର ନାଗଭୂଷଣ ପଟ୍ଟନାୟକ। ସେମାନେ କ'ଣ କରୁଛନ୍ତି, ସରକାରଙ୍କୁ ଚାପ ପ୍ରୟୋଗ କରିକି କିଛି ପାଇବାକୁ ଚାହୁଁଛନ୍ତି। ତାପରେ କ'ଣ ହେଲା ନା ପଶ୍ଚିମବଙ୍ଗର ଦାର୍ଜିଲିଂ ଅନୁନ୍ନତ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଗୋର୍ଖା ରାଜ୍ୟ ସୃଷ୍ଟି ପାଇଁ ସୁଭାଷ ଘିସିଂ ନେତୃତ୍ୱରେ ଗୋର୍ଖା ଜାତୀୟ ମୁକ୍ତି ସାମୁଖ୍ୟ ହିଂସାତ୍ମକ ଆତଙ୍କବାଦୀ କାର୍ଯ୍ୟକ୍ରମ ଚଳାଇଲେ। ଏଇଟା ସବୁ ଭାରତ ଭିତରେ, ବୁଝିପାରିଲ, ଏଇଟା ଭାରତରେ ଆତଙ୍କବାଦ। ଆସାମରୁ ଅଣ ଆସାମୀମାନଙ୍କୁ ବାହାର କରିବା ନିମନ୍ତେ ଆତଙ୍କବାଦୀ ସଂଗଠନ ଆସାମର ମିଳିତ ମୁକ୍ତି ସାମୁଖ୍ୟ ବା ଉଲ୍ଫା, ମନେ ରଖିବ ଉଲ୍ଫାଟା ହେଉଛି ଆସାମ ରାଜ୍ୟର, ସେମାନେ ଆତଙ୍କବାଦ ଚଳାଉଛନ୍ତି, ବହୁତ ଧନଜୀବନ ହାନି କରାଉଛନ୍ତି। ଆସାମର ବୋଡ଼ୋ ଜାତିର ଆଦିବାସୀମାନେ ସ୍ୱତନ୍ତ୍ର ବୋଡ଼ୋ ରାଜ୍ୟ ଗଠନ ପାଇଁ ଆତଙ୍କବାଦର ଆଶ୍ରୟ ନେଲେ। ସେମାନେ କହିଲେ ଆମକୁ ଗୋଟେ ଅଲଗା ରାଜ୍ୟ କର, ଆମର ରାଜ୍ୟ ନାଁ ହେବ ବୋଡ଼ୋ। ସେଭଳିଆ ମଣିପୁରୀବାସୀମାନେ ମୟାଙ୍ଗ ବିଦେଶୀମାନଙ୍କୁ ଅର୍ଥାତ୍ ଭାରତର ମୁଖ୍ୟ ଭୂଖଣ୍ଡର ବାସିନ୍ଦାକୁ ରାଜ୍ୟରୁ ବାହାର କରିବା ପାଇଁ ଓ ତ୍ରିପୁରା ସବୁ ରାଜ୍ୟରେ ଗୋଟେ ଗୋଟେ ରହୁଛି ମୂଳ ବାସିନ୍ଦା ଆଉ ବିଦେଶୀ, ସେମାନଙ୍କୁ ବିଦେଶୀମାନଙ୍କୁ ବାହାର କରିବା ପାଇଁ ପରସ୍ପର ଭିତରେ ଗଣ୍ଡଗୋଳ ମାଡ଼ଗୋଳ ଚାଲିଛି। ତ୍ରିପୁରା ଜାତୀୟ ସ୍ୱେଚ୍ଛାସେବକ ବାହିନୀ ବଙ୍ଗାଳୀମାନଙ୍କୁ ହତ୍ୟା କରି ଆତଙ୍କରାଜ କଲେ। ବିହାରରେ ମାଓବାଦୀ କମ୍ୟୁନିଷ୍ଟ କେନ୍ଦ୍ର ବା ମାଓଇଷ୍ଟ କମ୍ୟୁନିଷ୍ଟ ସେଣ୍ଟର ରଣବୀର ସେନା ଆତଙ୍କବାଦୀ କାର୍ଯ୍ୟକଳାପ ତୀବ୍ର କରିଥିଲେ। ତାମିଲନାଡୁରେ ଥିଲା LTTE ହେଲା, LTTE ଯେଉଁ କହିଥିଲି ଶ୍ରୀଲଙ୍କା ତାମିଲନାଡୁ ଲାଗିଛି, ସେଠି ଗୋଟେ ସଂଗଠନ ରହୁଛି। ସେ 1991 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ମାରି ଦେଇଥିଲେ। ଜାଣିଥିବ ଇନ୍ଦିରା ଗାନ୍ଧୀଙ୍କ ଯେଉଁ ରାଜୀବ ଗାନ୍ଧୀଙ୍କୁ ମାରି ଦେଇଥିଲେ ବମ୍ ଉଡ଼େଇକି, LTTEର ମାନେ ସକ୍ରିୟ ନେତା। ଗୁପ୍ତ ମାଫିଆ ଡନ୍ ଦାଉଦ ଇବ୍ରାହିମ, ଏଇ ନାଁ ଗୁଡ଼ା ମନେ ରଖିଥାଏ, ଏଇଟା ଜିକେ ପଡ଼ିବ ପରୀକ୍ଷାରେ, କାହାକୁ ଗୋଟେ କହିପାରିବ। ଦାଉଦ ଇବ୍ରାହିମ 1993ରେ ବମ୍ବେ ମହାନଗରୀ ବୋମା ବିସ୍ଫୋରଣ କରିଥିଲେ। ଦାଉଦ, ଛୋଟା ଶକିଲ, ରାଜନ ଏମାନେ ହେଲେ ବଡ଼ ବଡ଼ ଆତଙ୍କବାଦୀ, ମାନେ ବଡ଼ ବଡ଼ ଗୁଣ୍ଡା ରାଜ ସେମାନେ କରୁଛନ୍ତି। 1981 ମସିହାର ସନ୍ଥ ଜର୍ନେଲ ସିଂ ଭିନ୍ଦ୍ରନୱାଲେ ଖଲିସ୍ତାନ ନାମକ ସ୍ୱତନ୍ତ୍ର ଶିଖ ରାଜ୍ୟ ଗଠନ ଦାବି କରି ଶିଖ ମୌଳବାଦର ପ୍ରଚାର ଆତଙ୍କବାଦ କାର୍ଯ୍ୟ ଚଳାଇଥିଲେ, ବୁଝିପାରିଲ। ତାପରେ ସେମିତି 1984 ମସିହାରେ ଅପରେସନ ବ୍ଲୁ ଷ୍ଟାର ମାଧ୍ୟମରେ ପବିତ୍ର ସ୍ୱର୍ଣ୍ଣ ମନ୍ଦିରକୁ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ହେବାରୁ ମୁକ୍ତ କରାଯାଇଥିଲା। ଯେଉଁ ଆମର ପଞ୍ଜାବର ଯେଉଁ ସ୍ୱର୍ଣ୍ଣ ମନ୍ଦିର ଅଛି, ସେଠି ଆତଙ୍କବାଦୀମାନେ ରହିଯାଇଥିଲେ ହେଲା, ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେମାନେ କ'ଣ କଲେ, ସେଇ ଆତଙ୍କବାଦୀମାନଙ୍କୁ ସବୁ ମାରି ଦେଇଥିଲେ। ସେଇଟା କୁହାଯାଉଛି ଅପରେସନ ବ୍ଲୁ ଷ୍ଟାର, 1984ରେ ହେଇଥିଲା। ତାପରେ ଶିଖ ଆତଙ୍କବାଦର ଶିକାର ହୋଇ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1984 ମସିହା ଅକ୍ଟୋବର 31 ତାରିଖରେ ପ୍ରାଣ ହରାଇଲେ। ତାକୁ ବି ମାରି ଦିଆହେଲା, ଇନ୍ଦିରା ଗାନ୍ଧୀକି ବି ସେଇ ଆତଙ୍କବାଦୀ ଗୋଷ୍ଠୀ ଲିଙ୍କ ରହିକି ତାକୁ ମାରିଦେଲେ, କାରଣ ସେ ଅପରେସନ ବ୍ଲୁ ଷ୍ଟାରଟା ସକ୍ସେସଫୁଲ ହେଇଥିଲେ, ବହୁତ ଆତଙ୍କବାଦୀକି ମାରି ଦେଇଥିଲେ, ବୁଝିହେଲା। ତାପରେ କ'ଣ ହେଲା, ଙ୍କୁ ମରାଗଲା ଇନ୍ଦିରା ଗାନ୍ଧୀକୁ, ତାକୁ ହତ୍ୟା କରାଯିବା ପରେ ଦିଲ୍ଲୀର ଶିଖ ବିରୋଧୀ ଦଙ୍ଗାରେ 3000 ଲୋକ ମୃତ୍ୟୁବରଣ କରିଥିଲେ। ଯେଉଁ ଦଙ୍ଗା ହେଲା ସେଠିରେ ହଣା କଟା ଲାଗିକି ମଲେ 3000 ଲୋକ। ପଞ୍ଜାବର ମୁଖ୍ୟ ଆତଙ୍କବାଦୀ ସଂଗଠନ ହେଉଛନ୍ତି ଦଲ ଖାଲାସ, 10 ରେଜିମେଣ୍ଟ, ବାବର ଖାଲାସ, ଖଲିସ୍ତାନ ଲିବରେସନ ଫୋର୍ସ। ଏଇଟା ହେଉଛି ଛୋଟ ଛୋଟ ଆତଙ୍କବାଦୀ ଗୋଷ୍ଠୀ। ଏମାନେ କ'ଣ କରୁଛନ୍ତି ନା ତାଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଲୋକଙ୍କୁ ମାରିବା ଆଉ ସରକାରଙ୍କର ପାଖରୁ ଦାବି ହାସଲ କରିବା। ଆଉ ଗୋଟେ ଅଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ISI,
ଏମାନଙ୍କୁ ସହଯୋଗ କରୁଛି କୋଉମାନଙ୍କୁ ନା ଜାମ୍ମୁ କାଶ୍ମୀର ମୁକ୍ତି ସାମୁଖ୍ୟ ଜେକେଏଲଏଫ ଜୈସି ମହମ୍ମଦ ଲସ୍କରି ତାଇବା ହିଜବୁଲ ମୁଜାହିଦିନ ଏଇଟା ହେଉଛି ଗୋଟେ ଗୋଟେ ପାକିସ୍ତାନ ସହାୟତାରେ ଏମାନେ ଆତଙ୍କବାଦ ସୃଷ୍ଟି କରୁଛନ୍ତି। ତାପରେ ଆଫଗାନିସ୍ତାନ ପାକିସ୍ତାନ ସୀମାନ୍ତରେ 1980 ଦଶକରେ ଆତଙ୍କବାଦୀ ତାଲିମ ତାମାନଙ୍କୁ ମାନେ ଯେମିତି ଚାକିରି କଲା ଭଳିଆ ସେମାନଙ୍କୁ ପଇସା ପତ୍ର ଦେଇକି ଟ୍ରେନିଂ ଦେଇକି ଶିଖଉଛନ୍ତି କେମିତି ଲୋକମାନଙ୍କୁ ମାରି। ତାପରେ କ'ଣ ହେଲା ବିଶ୍ୱସ୍ତରୀୟ କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ ଅଲକାଇଦା ଦଳର ପୃଥିବୀର ମାନେ ସିଏ ବି ଭାରତରେ ପ୍ରଭାବ ବିସ୍ତାର କରିଛନ୍ତି। ସଂଗଠନର ପ୍ରଭାବ ପୃଥିବୀର ଅନ୍ୟାନ୍ୟ ଅଞ୍ଚଳ ପରି ଭାରତରେ ମଧ୍ୟ ପଡ଼ିଛି। ତାପରେ ହେଲା ଯେଉଁ କ'ଣ ତ ପାକିସ୍ତାନ ପ୍ରାୟୋଜିତ ସୀମାପାର ଆତଙ୍କବାଦ ଯୋଗୁଁ ଆତଙ୍କବାଦୀ 2001 ମସିହା ଡିସେମ୍ବର 13 ତାରିଖରେ ସଂସଦ ଭବନ ଉପରେ ଆକ୍ରମଣ କରିଥିଲେ। 2001ରେ ଆମ ଭାରତର ସଂସଦ ଭବନ ଉପରେ ଆକ୍ରମଣ କରିଥିଲେ। 2002ରେ ଗୁଜରାଟର ପ୍ରସିଦ୍ଧ ଅକ୍ଷରଧାମ ମନ୍ଦିର ଉପରେ ଆକ୍ରମଣ କରିଥିଲେ। 2008ରେ ଯେଉଁ ମୁମ୍ବାଇ ଆକ୍ରମଣ କରିଥିଲେ 26/2008 ବହୁତ ଲୋକଙ୍କୁ ମାରି ଦେଇଥିଲେ। ବୁଝିହେଲା। ତାପରେ ଆତଙ୍କବାଦର ପ୍ରତିକାର ଆଉ ଦମନ କ'ଣ କ'ଣ ପ୍ରତିକାର କଲେ ମାନେ ଆତଙ୍କବାଦର ସମୂଳ ଧ୍ୱଂସ ହେବ ବା ପୃଥିବୀରୁ ପଳେଇଯିବ ଆମେ ସମସ୍ତେ ଭଲରେ ରହିବା ନା 1950 ମସିହାର ନିବାରଣମୂଳକ ଅଟକ ଆଇନ PDA ସମ୍ବିଧାନର 22 ଧାରାର ଅବଲମ୍ବିତ ପ୍ରସ୍ତୁତ କରାଯାଇଛି। ତାପରେ କ'ଣ ହେଲା ନା 1962 ମସିହାରେ ଭାରତ ସୁରକ୍ଷା ନିୟମାବଳୀ ବା ଡିଫେନ୍ସ ଅଫ୍ ଇଣ୍ଡିଆ ରୁଲ୍ ବା DIR ସୃଷ୍ଟି ହେଇଛି 1962ରେ। 1971 ମସିହାରେ ଆଭ୍ୟନ୍ତରୀଣ ନିରାପତ୍ତା ସୁରକ୍ଷା ଆଇନ ବା ମିସା ପ୍ରଣୟନ କରାଯାଇଛି। ଏଇଟା ମନେ ରଖିବ, ମିସାଟା ମନେ ରଖିବ, ମେଣ୍ଟେନାନ୍ସ ଅଫ୍ ଇଣ୍ଟରନାଲ ସିକ୍ୟୁରିଟି ଆକ୍ଟ 1971 ମସିହାରେ ହେଇଛି। ସେଇଟା ଆତଙ୍କବାଦୀକୁ ମାନେ ପ୍ରତିକାର କରିବା ପାଇଁ ବା ପ୍ରତିରୋଧ କରିବା ପାଇଁ। 1975 1976 ମସିହା ବଳବତ୍ତର ଥିବା ଜରୁରୀ ପରିସ୍ଥିତି ଯୋଗୁଁ ଏହି ଆଇନର ବ୍ୟାପକ ଅପବ୍ୟବହାର କରାଗଲା। ଜାଣିଲ। ତାପରେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁ ରଖୁଥିବା ଦୃଷ୍ଟିରୁ 1980 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସ ସରକାର ଜାତୀୟ ସୁରକ୍ଷା ବା NSA ପ୍ରଣୟନ କଲେ। ତାପରେ ଏସ୍ମା ଲାଗୁ ହେଲା। 1981 ମସିହାରେ ଏସେନ୍ସିଆଲ ସର୍ଭିସ ମେଣ୍ଟେନାନ୍ସ ଆକ୍ଟ ବା ଏସ୍ମା ଲାଗୁ କରାଗଲା। ତାପରେ ଏଠି 1987ର ଅଧିକ କଠୋର ଆତଙ୍କବାଦୀ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ନିବାରଣ ଆଇନ TADA ଟେରୋରିଷ୍ଟ ଆଣ୍ଡ ଡିସରପ୍ଟିଭ ଆକ୍ଟିଭିଟିଜ ବା ପ୍ରିଭେନ୍ସନ ଆକ୍ଟ ସେଟା ତିଆରି ହେଲା। ସୃଷ୍ଟି ହୋଇ 1995 ମସିହା ପର୍ଯ୍ୟନ୍ତ ବଳବତ୍ତର ହେଲା। ଏଇ ନିୟମ ମିସା ଟାଡା ତୁମେ ନାଁ ଶୁଣିଥିବ, ପରୀକ୍ଷାରେ ପଡ଼ିବ। ଟାଡାର ଫୁଲ୍ ଫର୍ମ କ'ଣ, ମିସାର ଫୁଲ୍ ଫର୍ମ କ'ଣ, ଏଇଟା ସବୁ ପଡ଼ିବ ଯେକୌଣସି ପରୀକ୍ଷା ଦିଅ ବଡ଼ ବଡ଼ ଚାକିରି କରିବା ପାଇଁ ଏଇଟା ମନେ ରଖିବ। 2002 ମସିହାରେ ଆତଙ୍କବାଦ ନିବାରଣ ଆଇନ ପୋଟାଟାକୁ ବି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଭେନ୍ସନ ଅଫ୍ ଟେରୋରିଷ୍ଟ ଆକ୍ଟିଭିଟିଜ 2002ରେ ହେଲା। ଟାଡା ହେଉଛି ଟେରୋରିଷ୍ଟ ଆଣ୍ଡ ଡିସରପ୍ଟିଭ ଆକ୍ଟିଭିଟିଜ ପ୍ରିଭେନ୍ସନ 1987ରେ ହେଲା। ତାପରେ ଟାଡା ଆଇନ ବଳରେ ହିନ୍ଦୀ ଫିଲ୍ମ ଷ୍ଟାର ସଞ୍ଜୟ ଦତ୍ତ, ପୋଟା ଆଇନ ବଳରେ ତାମିଲନାଡୁର ADMK ନେତା ଭାଇକୋ ସେମାନେ ଗିରଫ ହେଲେ। ସଞ୍ଜୟ ଦତ୍ତ ଗିରଫ ହେଲା ଆଉ ଟାଟା ଭାଇକୋ ଯେଉଁ ନେତା ଭାଇକୋ ବି ସେ ଆରେଷ୍ଟ ହେଲେ ସେଇ ଯେଉଁ ଆକ୍ଟ ବଳରେ, ମାନେ ଯେଉଁ କେଉଁ ଆକ୍ଟ ବଳରେ, ପୋଟା ବଳରେ। ବୁଝିହେଲା। ତାପରେ 2008 ମସିହାରେ ବେଙ୍ଗାଲୁରୁ, ଅହମ୍ମଦାବାଦ, ଦିଲ୍ଲୀରେ 1913 ମସିହାରେ ହାଇଦ୍ରାବାଦରେ ବମ୍ ପକା ହେଇଛି। ତାପରେ ସବୁଠୁ ଭୟାନକ ଥିଲା 2008 ମସିହା ନଭେମ୍ବର 26 ତାରିଖରେ ମୁମ୍ବାଇରେ ଆକ୍ରମଣ ହେଇଥିଲା। ଯେଉଁ ବଡ଼ ବଡ଼ ହୋଟେଲ ଦୁଇଟା ତାଜ, ଓବ୍ରାଏ ସେଠି ଆଟକ ହେଇଥିଲା 2008 ମସିହାରେ। ବହୁତ ଲୋକଙ୍କୁ ମାରି ଦିଆ ହେଇଥିଲା ଗୁଳି କରିକି। ହେଲା। ଏହିସବୁ 10 ଜଣ ପାକିସ୍ତାନୀ ଆତଙ୍କବାଦୀ ଜଳପଥରେ ଆସି ମୁମ୍ବାଇର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅତ୍ୟାଧୁନିକ କୌଶଳରେ ଆକ୍ରମଣ କରିଥିଲେ। ପାକିସ୍ତାନରୁ ଜଳପଥରେ ଆସିକି ସେଇ ହୋଟେଲ ଭିତରେ ପଶିକି 10 ଜଣ ପାକିସ୍ତାନ ଆତଙ୍କବାଦୀ ମାରି ଦେଇଥିଲେ 2008 ନଭେମ୍ବର 26। ଏଇଟା ବହୁତ ହୃଦୟ ବିଦାରକ, ମାନେ ଶୁଣିଲେ ଦେଖିବ ଯଦି ତୁମ ଛାତି ଥରି ଉଠିବ, ଆତ୍ମା କାନ୍ଦିବ। 166 ଜଣଙ୍କୁ ମାରି ଦେଇଥିଲେ, 300 ଜଣ ଖଣ୍ଡିଆ ଖାବରା ଆହତ ହେଇଥିଲେ, ସେଠି ପଡ଼ିଥିଲେ ରକ୍ତ ଜୁଡ଼ୁବୁଡ଼ୁ ହେଇକି। ଛୁଆ, ବୃଦ୍ଧ, ବଡ଼ ବଡ଼ ଧନୀ ଲୋକଙ୍କୁ ବି ସେଠି ମରା ହେଇଛି, ବଡ଼ ବଡ଼ ଭଲ ଲୋକଙ୍କୁ ବି ମରା ହେଇଛି ସେଠି। ଜୀବନ୍ତ ଧରିଥିବା ଏକମାତ୍ର ଆତଙ୍କବାଦୀ ଆଜମଲ ଅମୀର କସବ। ସମସ୍ତଙ୍କୁ ମାରି ଦିଆ ହେଲା, କେବଳ ଗୋଟେ ଆତଙ୍କବାଦୀ କି ବଞ୍ଚିକି ରହିଥିଲା, ତାକୁ କାବୁ କରିଥିଲେ ଅଜମଲ ଅମୀର କସବ। 4 ବର୍ଷର ଆଇନଗତ ଯୁଦ୍ଧରେ ହାରି 2012 ନଭେମ୍ବର 21 ତାରିଖରେ ପୁନା ଜେଲରେ ଫାଶୀ ଦଣ୍ଡ ପାଇକି ତାକୁ ଫାଶୀ ଦେଇଦେଲେ ଆମ ଭାରତ ସରକାର। କାହାକୁ? ଅଫଜଲ ଅମୀର କସବ। 4 ବର୍ଷ ତାର କେସ୍ ଚାଲିଲା। 2008ରେ ସେ ମାରିଛି ଲୋକଙ୍କୁ, 2012ରେ ନଭେମ୍ବର 21ରେ ତାକୁ ଫାଶୀ ଦିଆହେଲା ପୁନା ଜେଲରେ। ଠିକ୍ ଅଛି, ଏତିକି ରଖୁଛି।